हेलो स्टूडेंट, वेलकम टू आवर चैनल वाइब्रेट एजुकेशन। आज आम इतिहास जो प्रथम अध्याय अच्छी भारतीय जातीय आंदोलन गांधी युग जो प्रथम अध्याय अच्छी गांधी युग ओके तार आम प्रथम पाठ कौन देखिया ना भारतीय जातीय आंदोलन गांधीजी आविर्भाव से देखा आज से पाठटा पूरा पे मैंने नोट करके लिखी नोट अच्छी पे सेगुड़ी आज चलो मैंने पढ़ा ता सहित क्वेश्चन डिस्कशन करवा ओके चलतु देख अठरश अणस्तरी मसीह अक्टोबर दुई तारीख में मोहनदास करमचंद गांधी जन्म कौटी ना गुजरात परबंदर जो गांधीजी केवे जन्मग्रहण करते ना मोहनदास करमचंद गांधी सर्कट नाम कौन कौन ना गांधीजी से केव जन्मग्रहण करते ना अठरश अणस्तरी मसीहा अक्टोबर दुई के ना अठरश है अणस्तरी मसीहा अक्टोबर दुई से जन्मग्रहण करते ओके कौटी जन्मग्रहण करते ना गुजरात जो गुजरात अच्छी तरह परबंदर से जन्मग्रहण करते ओके गुजरात कौटी ना गुजरात परबंदर बुझला आ अठरश बयासी मसीह से कस्तूरबा को बहुत करते कस्तूरबा क्या बहुत करते ना अठरश बयासी मसीह पॉइंट बुझला जन्मग्रहण करते अठरश अणस्तरी मसीहा अक्टोबर दुई तारीख में आ जन्म कौट जन्मग्रहण करते ना परबंदर अक्टोबर दुई तारीख जन्मग्रहण करते तुमको जो अठरश बयासी मसीह से कस्तूरबा को बाहा करते कस्तूरबा को समस्त पे श्रद्धा कौन करते ना बाहर संबोधन करते जो कस्तूरबा को समस्त श्रद्धा बाहर संबोधन करके देख अठरश अठाशी अक्टोबर से बारिस्टर पढ़ाप इंग्लैंड यात्रा गले जो गांधीजी अठरश अठाशी मसीह अक्टोबर मसटे अठरश अठाशी अक्टोबर मस बारिस्टर जो पढ़ाप इंग्लैंड को यात्रा गले ओके बारिस्टर पढ़ाई कौट जा गले ना इंग्लैंड को यात्रा गले अठरश एकानबे जून देख अठरश एकानबे जून जो से जाते हैं अठरश अठाशी बारिस्टरी से जो जाते हैं अठरश अठाशी मसीह अक्टोबर जाते बारिस्टर बारिस्टर पढ़ाप इंग्लैंड यात्रा करते कि जो अठरश एकानबे जून में इंग्लैंड रू फेरिले जो जाते फेरी राजकोट दिल्ली में आईन व्यवसाय कले जो अठरश अठाशी अक्टोबर मसे जाते कौट इंग्लैंड जाते जो इंग्लैंड जाते फेरिले के ना से फेरिले जो अठरश एकानबे से जून तारीख में जून फेरले जो कौन करे जो वकिल जी क्लीयर होता से इंग्लैंड फेरी राजकोट आ जो दिल्ली में है राजकोट आ दिल्ली में कौन कले ना आईन व्यवसाय कौन पे मैंने ना वकिलाती काम ओके कले ये बुझला तर नेक्स्ट पॉइंट देख जो अठरश तेयानबे मसीह से मुसलमान मानक व्यवसायी जो मुसलमान थे भारत से मुसलमान मध्य रोते जो मुसलमान थे व्यवसायी दादा अब्दुल्ला ओके जो मुसलमान व्यवसायी किए थे ना दादा अब्दुल्ला थे मकदमा तर गोटे मकदमा लड़ाई दक्षिण आफ्रिकार नाटाल सहर को यात्रा करते देख मु बुझुच कौन पे मैंने जो अठरश तेयानबे मसीह मुसलम मुसलमान व्यवसायी जो व्यवसायी किए थे ना दादा अब्दुल्ला मकदमा सॉरी दि मिनट मैंने दादा अब्दुल्ला थे मुसलमान व्यवसायी किए थे ना दादा अब्दुल्ला थे ओके मकदमा मकदमा मान गोटे केस टी है मैंने गोटे केस टी ओके केस लड़ापी दक्षिण आफ्रिका नाटाल नामक स्थान इंपोर्टाट पॉइंट पे मन रख गांधीजी अठरश तेयानबे मसीह दक्षिण आफ्रिका कौट जाते ना नाटाल नाटाल सहर को यात्रा कले ओके कौटिकी ना नाटाल कहार ना अठरश तेयानबे मसीह दादा अब्दुल्ला से जाते मकदमा लड़ापी बुझला नेक्स्ट देख से जो दक्षिण आफ्रिका जो गांधीजी गले दक्षिण आफ्रिकार कौट नाटाल गले जो गांधीजी तर से दक्षिण आफ्रिका आफ्रिकार गांधीजी किपरी मैंने किपर रही क्यों परेश करगुड़ देखे ओके हेलो दक्षिण आफ्रिका गांधीजी अवस्था जोबले इंडिया से भारत रू दक्षिण आफ्रिका जाश्चित विभिन्न विभिन्न प्रकार असुविधार सम्मुखीन होते चलो सेगुड़ी पढ़ा हिस्ट्री पे घोषणा पढ़ ओके सेठारे क्योंठे से मैं दक्षिण आफ्रिकार है सेठे भारतीय मैंने
ଇଂରେଜ ମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଅନେକ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ସେଠାରେ ସେଠାରେ ମାନେ ଯେଉଁ ଭାରତୀୟ ମାନେ ସେଠାରେ ଯେଉଁ ମାନେ ତମେମାନେ ଭାବିବେ ଦକ୍ଷିଣ ଆଫ୍ରିକା ଭାରତୀୟ ମାନେ କୁଆଡ଼େ ଗଲେ, ଦକ୍ଷିଣ ଆଫ୍ରିକା ଭାରତୀୟ ମାନେ କୁଆଡ଼େ ଗଲେ, ଦେଖ ଦକ୍ଷିଣ ଆଫ୍ରିକା ଭାରତୀୟ ମାନେ କୁଆଡ଼େ ଗଲେ, ଯେଉଁ ଯେତେବେଳେ ଆମର ଯେଉଁ ଭାରତ ପୁରା ମାନେ ସେତେବେଳେ ପୁରା ଦରିଦ୍ର ଦେଶ ଭାରତ, ଓକେ, ଯେଉଁ ଆମ ଦେଶରେ ତ କିଛି କାମ ନଥିଲା, ସେଥିପାଇଁ ଆମର ଯେଉଁ କେତେକ ବନ୍ଦୀ ହେଇ ଦକ୍ଷିଣ ଆଫ୍ରିକା ଯାଇଥିଲେ, କେତେକ କାମ କରିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ, କେତେକ ଏମିତି ପଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା, କେତେକ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ, ଓକେ, ବୁଝିଲା ଭାରତୀୟମାନେ ଦକ୍ଷିଣ ଆଫ୍ରିକା କୁଆଡ଼େ ହେଲେ, ବୁଝିଲା ନା। ସେଠାରେ ଯେଉଁ ଭାରତୀୟମାନେ ଇଂରେଜମାନଙ୍କ ଯେଉଁ ଇଂରେଜ ଅଛନ୍ତି ଇଂରେଜ, ଓକେ, ଗୋରା ଗୋରାମାନଙ୍କ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ବୈଷମ୍ୟ ନୀତି ମାନେ କ'ଣ ଜାଣିଛନ୍ତି ପିଲାମାନେ, ମାନେ ଯେଉଁମାନେ କଳା ଥିଏ ହେଲା, କଳା ଥିଏ ସେମାନଙ୍କୁ ଅତ୍ୟାଚାର କରାଯାଉଥିଲା। ଯେଉଁ କଳା କଳା ଲୋକମାନେ ବେଶୀ ଅତ୍ୟାଚାର, ଭାରତୀୟମାନେ ଅଭିୟସ୍ଲି କଳା ଆଉ ଇଂରେଜମାନେ ତ କ'ଣ ଗୋରା, ସେମାନେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ, ମାନେ କଳା ଲୋକମାନଙ୍କ ହିନମାନ ଦେଖାଯିବ, ତାଙ୍କ ଉପରେ କ'ଣ ଯେ ତାଙ୍କୁ ପଇସା ମଗାଯିବ, ଚାର୍ଜ କଟାଯିବ, ଏଗୁଡ଼ିକ ହେଲା ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ତା ନେକ୍ସଟ ଦେଖ, ଭୋଟ ଦାନ ଅଧିକାର ନଥିଲା, ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଯେଉଁ ଭାରତୀୟମାନେ ରହୁଥିଲେ ଯେଉଁ ଦକ୍ଷିଣ ଆଫ୍ରିକା ଯେଉଁ ଭାରତୀୟମାନେ ରହୁଥିଲେ, ନାଇଁ ଦକ୍ଷିଣ ଆଫ୍ରିକା ଯେଉଁ ଭାରତୀୟମାନେ ରହୁଥିଲେ, ସେମାନଙ୍କୁ ଭୋଟ ଦାନ ଅଧିକାର ନଥିଲା, ସେମାନେ ଏମିତି 18 ବର୍ଷ ଅଧିକ ହେଲେ କିମ୍ବା କିଛି ହେଲେ ମଧ୍ୟ ଭୋଟ ଦେଇପାରୁନଥିଲେ, ଏବଂ ସେମାନଙ୍କୁ ନିର୍ବାଚନ ଭୋଟ ନଦେଇ ମଧ୍ୟ, ଭୋଟ ଯଦି ଦେଇ ମଧ୍ୟ ହଉ ଆମେ ଭୋଟ ଦେଲୁନି ଛାଡ଼, ସେମାନେ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ମାନେ ଗୋଟେ ଲୋକମାନଙ୍କର ଭୋଟ ଦେବନି ହେଲେ ନିର୍ବାଚନ କର କେମିତି, ଏଇଟା କ'ଣ ଠିକ, ସେ ଲୋକ ସେମାନେ ଭୋଟ ଦେଉନଥିଲେ କିନ୍ତୁ ନିର୍ବାଚନ କରିଦେବାକୁ ପଡ଼ୁଥିଲା। ତେଣୁ ଏଇଟା ମୋର ଗୋଟେ ଦୁଃଖ। ଦେଖ ଆମର କ'ଣ ଏଇଠି ହେଉଛି, ଲୋକମାନେ ଭୋଟ ଦେଉଛନ୍ତି ତା ସହିତ ନିର୍ବାଚନ କର ଦେଉନାହାନ୍ତି, କିଆ ଦେଉଛନ୍ତି, ସେଇଠି ଭୋଟର ଅଧିକାର ନଥିଲା, ମାନେ ନିଜର ଗୋଟେ ମାନ୍ୟତା ହିଁ ନଥିଲା, ଭୋଟ ଦାନ ଅଧିକାର ନଥିଲା। ସେ ଭାରତୀୟମାନେ ଯେଉଁ କଳା ଲୋକମାନେ ସେମାନେ ଭୋଟ ଦେଲେ ହେବନି ଏମିତି କହୁଥିଲେ, ଏବଂ ନିର୍ବାଚନ କରାଦେବାକୁ ପଡ଼ୁଥିଲା, ନିର୍ବାଚନ ପାଇଁ ସେମାନଙ୍କଠୁ ପଇସା ଆଦାୟ କରାଯାଉଥିଲା। ଓକେ, ତା'ପରେ ଦେଖ ଥରେ, ଅସ୍ୱାସ୍ଥ୍ୟକର ପରିବେଶ ବସ୍ତିରେ ରହୁଥିଲେ, ଯେଉଁ ତାଙ୍କ ମାନେ ନାଇଁ କ'ଣ ଯେ ଯେଉଁ ଭାରତୀୟମାନେ କେଉଁଠି ରହୁଥିଲେ ନା, ପୁରା ଗନ୍ଧିଆ ରାସ୍ତା, ପୁରା ପଚାଶଡ଼ା, ଅସ୍ୱାସ୍ଥ୍ୟକର ପରିବେଶ ବସ୍ତି, ମାନେ ଯେଉଁଠି ପାଣି ଏମିତି ଯାଉଥିବ, ମଶା ଥିବ, ପୁରା ଅସ୍ୱାସ୍ଥ୍ୟକର ପରିବେଶ, ପଚାଶଡ଼ା ଜାଗା ସେଇଠି ସେମାନେ ରହୁଥିଲେ। ଓକେ, ଆଉ ନେକ୍ସଟ ଦେଖ ପଏଣ୍ଟ, ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖ, ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ରାତି 9 ପରେ ସେମାନେ ବାହାରକୁ ବାହାରି ପାରୁନଥିଲେ, ଘର ବାହାରକୁ ବାହାରି ପାରୁନଥିଲେ। ଯେଉଁ କଳା ଲୋକମାନେ ଥିଲେ କେଉଁଠୁ କଳା ନା, ଯେଉଁ ଭାରତରୁ ଯାଇ ଦକ୍ଷିଣ ଆଫ୍ରିକା ରହିଥିବା କଳା ଲୋକମାନେ, ଯେଉଁ ଭାରତୀୟ ଲୋକମାନେ, ସେମାନେ ରାତି ଆଉ 9 ପରେ ନାହିଁ, ରାତି 9 ପରେ ଘରୁ ବାହାରି ପାରୁନଥିଲେ। ଓକେ, ରାତି 9 ପରେ ଘରୁ ବାହାରି ପାରୁନଥିଲେ, ଘରୁ ବାହାରିଲେ ତାଙ୍କୁ ଚାନ୍ଦା ମାଗା ହେଉଥିଲା, ଅତ୍ୟାଚାର କରୁଥିଲା, ମାର୍ଡର୍ ବାଜୁଥିଲା, ସେଥିପାଇଁ ତାଙ୍କ ନିୟମ କ'ଣ ଥିଲା, ରାତି 9 ପରେ ଘରୁ ବାହାରିବନି, ଘରୁ ବାହାରି ପାରୁନଥିଲେ, ସର୍ବସାଧାରଣ ରାସ୍ତାରେ ଚାଲିପାରୁନଥିଲେ, ଯେଉଁ ସର୍ବସାଧାରଣ ରାସ୍ତା ନଥିଲା ସେଇଠି ତାମାନେ ଚାଲିପାରୁନଥିଲେ। ଦେଖ ଯେଉଁ ସର୍ବସାଧାରଣ ରାସ୍ତା ଥିଲା ସେଇଠି ଗୋଟେ ଭାରତୀୟମାନେ ଚାଲିପାରିବେନି, ତାଙ୍କ ପାଇଁ କି ରାସ୍ତା ଥିଲା, ଗୋଟେ ବିଲମାଳିଆ ରାସ୍ତା ଗୋଟେ ଥିଲା। ଓକେ, ସର୍ବସାଧାରଣ ରାସ୍ତାରେ ସେମାନେ ଚାଲିପାରୁନଥିଲେ, ଏ ସର୍ବସାଧାରଣ ରାସ୍ତାରେ କେଉଁମାନେ ଯିବେ ନା, ଇଂରେଜମାନେ, ଆଉ ଭାରତୀୟମାନେ ସର୍ବସାଧାରଣ ରାସ୍ତାରେ ଭାରତୀୟ ଯାଇପାରିବେନି, ତାଙ୍କ ପାଇଁ ଅଲଗା ରାସ୍ତା। ଓକେ, ବୁଝିଲା ଏଇଟା। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଖ ପିଲାମାନେ, ଦକ୍ଷିଣ ଆଫ୍ରିକା ଭାରତୀୟଙ୍କ ଅବସ୍ଥା ଦେଖ, ରେଳଗାଡ଼ିର ଯେଉଁ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଯାଇପାରୁନଥିଲେ, ଯେଉଁ ଭାରତୀୟମାନେ ଥିଲେ ରେଳଗାଡ଼ିର ସେମାନେ, ଦେଖ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଯାଇପାରୁନଥିଲେ, ମାନେ ଶ୍ରେଣୀ ହେଲେ କ'ଣ ଉଚ୍ଚାରା, ଯେଉଁ ବଗି ଦେଖ, ଟ୍ରେନ୍ ଅଛି ଏଇଠି, ଟ୍ରେନ୍ ଅଛି ନା, ଧୂଆଁ ଧୂଆଁ ଯାଉଛି, ବଗି ଲାଗିଛି, ଦେଖ ବୁଝ, ଟ୍ରେନ୍ଟା ହେଇନି ପିଲା, ମୋର ଚିତ୍ର ହେଉନି ଆକ୍ଚୁଆଲି, ଚକ ଲାଗିଛି ଦେଖ ହେଲା, ଟ୍ରେନ୍ଟା ଆସି ପିଲାଣି, ଯେଉଁ ଭାରତୀୟମାନେ ସେମାନେ ଯେଉଁ ବଗିର ଏ ଫାର୍ଷ୍ଟ ସିଟ୍ ଆଉ ସେକେଣ୍ଡ ସିଟ୍ ସେକେଣ୍ଡ ଡବା ଏଇ ଯାଏ ପାଇପାରୁନଥିଲା, ବାକି ଲାଷ୍ଟରେ ଯେତିକି ଡବା ଅଛି ତୁମେ ବସିଲେ ବସ, ନହେଲେ ନାହିଁ ବସିପାର। ଓକେ, ଫାର୍ଷ୍ଟରେ ସେମାନେ ଫାର୍ଷ୍ଟ ବଗିରେ ସେମାନେ ବସିବାକୁ ଆକ୍ଚୁଆଲି ମାନେ ଆଦୌ ହିଁ ନଥିଲା। ଓକେ,
ବୁଝିଲେ ଏଇଟା। ତ ଭାରତୀୟ ଧନୀ ବ୍ୟକ୍ତିମାନଙ୍କୁ ମଧ୍ୟ ସେମାନେ କୁଲି ବୋଲି ଡାକୁଥିଲେ। ଯେଉଁ ଭାରତରେ ଯେଉଁ ଭାରତର ଯେଉଁ ଲୋକମାନେ ଯାଇ ରହୁଥିଲେ କ'ଣ ରହୁଥିଲେ ସମସ୍ତେ ଗରିବ ନା କ'ଣ, ସେଇଠି କେତେ କାମ କରୁଥିଲେ, କେତେକ ଏମିତି ଓକିଲ କରୁଥିଲେ, କେତେକ ବନ୍ଦୀ ହେଇଯାଇଥିଲେ, କ'ଣ ସମସ୍ତେ ଗରିବ ହେଇଥିଲେ ନା କ'ଣ ଭାରତୀୟ ସେଠି ଯେଉଁ ଭାରତୀୟ ଧନୀ ଲୋକମାନେ ମଧ୍ୟ ଥିବେ, ଧନୀମାନଙ୍କୁ ମଧ୍ୟ ସେମାନେ କୁଲି ବୋଲି ଡାକୁଥିଲେ, ତା ସହିତ ଗରିବ ଲୋକମାନଙ୍କୁ କୁଲି ବୋଲି ଡାକୁଥିଲେ। ଭାରତୀୟ ଯେତିକି ଲୋକ ସେଇଠି ଅଛନ୍ତି ସେମାନଙ୍କୁ ଇଂରେଜମାନେ କ'ଣ ଡାକୁଥିଲେ ନା କୁଲି ବୋଲି ଡାକୁଥିଲେ। ମନେ ରଖ କୋଶ୍ଚିନ୍ରେ ଆସିବ, ଭାରତୀୟମାନଙ୍କୁ ଇଂରେଜମାନେ ଡାଇରେକ୍ଟ ଡାକୁଥିଲେ କୁଲି, ଆନ୍ସର୍ କ'ଣ ନା କୁଲି ହେଲା। ନେକ୍ସଟ ଦେଖ, ଦକ୍ଷିଣ ଆଫ୍ରିକା ଯେଉଁ ଗାନ୍ଧିଜୀଙ୍କ ଭୂମିକା କ'ଣ କ'ଣ ଅଛି ଦେଖ। ଦକ୍ଷିଣ ଆଫ୍ରିକା ଯେଉଁ ଗାନ୍ଧିଜୀଙ୍କ ଭୂମିକା ଦେଖ, 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ଜାତୀୟତା ଭାବ ଜାଗ୍ରତ ଉଦ୍ଦେଶ୍ୟରେ, ଯେଉଁ 1894 ମସିହାରେ ନାଟାଲ କଂଗ୍ରେସ କମି ଗଠନ ହୋଇଥିଲା ନା ଜାତୀୟତା ଭାବ ଜାଗ୍ରତ ଅନୁସାରେ, ଜାତୀୟତା ଭାବ ଜାଗ୍ରତ ଅନୁସାରେ ଗାନ୍ଧିଜୀ କିଏ ଏଇଟା ଗଠନ କରିଥିଲେ ପିଲା ନା ଗାନ୍ଧିଜୀ, ଗାନ୍ଧିଜୀ ନାହିଁ, ଜାତୀୟତା ଭାବର ଜାଗ୍ରତ ଉଦ୍ଦେଶ୍ୟରେ ଯେଉଁ ସେମାନଙ୍କ ରହୁଥିଲେ ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ କରିବା ନିମନ୍ତେ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ଆରମ୍ଭ ମଧ୍ୟ କରିଥିଲେ ଶ୍ୱେତାଙ୍କମାନଙ୍କ ଅତ୍ୟାଚାର ଅବଗତ କରିବା ପାଇଁ, ଯେଉଁ ଇଣ୍ଡିଆନ୍ ଓପିନିଅନ୍ କିଏ ଏଇଟା କରିଥିଲା ନା ଗାନ୍ଧିଜୀ କରିଥିଲେ ହେଲା, ସମ୍ବାଦ ପତ୍ରିକା ଇଣ୍ଡିଆନ୍ ଓପିନିଅନ୍ ଗୋଟେ ଆସ ନା ସମ୍ବାଦ ପତ୍ରିକା, ଓକେ ସମ୍ବାଦ ପତ୍ରିକା କମ୍ ଏଇଟା କରିଥିଲା ନା ଶ୍ୱେତାଙ୍କ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଅବଗତ କରିବେ, ଶ୍ୱେତାଙ୍କ ମାନେ ଯେଉଁ ଇଂରେଜମାନେ ଥିଲେ, ଓକେ ଯେଉଁ ଇଂରେଜମାନେ ଥିଲେ ସେମାନେ କେଉଁ କେଉଁ ଅତ୍ୟାଚାର କରୁଛନ୍ତି ସେ ବିଷୟରେ ଅବଗତ କରିବା ପାଇଁ, ମାନେ ଭାରତମାନେ କେମିତି ଜାଣିବେ ସେମାନେ କି କି ଅତ୍ୟାଚାର କରୁଛନ୍ତି, ତାହେଲେ ସିନା ଆମେ ଯେଉଁ ଛାତିରେ ନିଆଁଟା ଲାଗିବ କେମିତି, ଇଂରେଜମାନେ ଯେଉଁ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ଦ୍ୱାରା ସମସ୍ତେ ପଢ଼ିବେ, ଯାହାଦ୍ୱାରା ଭାରତୀୟମାନେ ଜାଣିବେ ଇଂରେଜମାନେ ଆମକୁ ଏତେ ଅତ୍ୟାଚାର କରୁଛେ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଛାତିରେ ନିଆଁ ଲାଗିବ ଏବଂ ସେମାନେ ମଧ୍ୟ ସାହସ କରିବେ। ନେକ୍ସଟ ପଏଣ୍ଟ କ'ଣ ଦେଖ, ସତ୍ୟାଗ୍ରହ ଆରମ୍ଭ, ସତ୍ୟ ଅହିଂସା ଉପରେ ଆଧାରିତ। ସତ୍ୟାଗ୍ରହ କ'ଣ, ସତ୍ୟାଗ୍ରହ ପିଲାମାନେ କ'ଣ ପରୀକ୍ଷାରେ ଅଛି ନା ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ସତ୍ୟାଗ୍ରହ। ଗାନ୍ଧିଜୀ ସେ ସମୟରେ କ'ଣ ଗଠନ କରିଥିଲେ ନା ସତ୍ୟ ଓ ଅହିଂସା ଉପରେ ଆଧାରିତ, ସତ୍ୟ ଥିବ ଯେଉଁ କଥାଟା ଗାନ୍ଧିଜୀ କେମିତି କ'ଣ ଅହିଂସା ହେଲା, ସତ୍ୟ ଥିବ ଗାନ୍ଧିଜୀ କେମିତି ଅହିଂସା, ସତ୍ୟ ଅହିଂସା ଉପରେ ଆଧାରିତ କ'ଣ ନା ସତ୍ୟାଗ୍ରହ, ସତ୍ୟାଗ୍ରହ ଡ୍ୟାସ୍ ସତ୍ୟ ଓ ଅହିଂସା ଉପରେ ଆଧାରିତ, ଓକେ। ତା ନେକ୍ସଟ ଦେଖ, 1906 ମସିହାରେ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ଆଇନ ଗାନ୍ଧିଜୀଙ୍କ ଆନ୍ଦୋଳନ ଆରମ୍ଭ, ଓକେ। 1906 ମସିହାରେ ଯେଉଁ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ଆଇନ ଗାନ୍ଧିଜୀଙ୍କ ଆନ୍ଦୋଳନ ଆରମ୍ଭ, ସେତେବେଳେ ପିଲାମାନେ ଯେଉଁ ଇଂରେଜୀରେ କ'ଣ ଥିଲା ଆନ୍ସର, 1906 ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର ଆରମ୍ଭ ହେଲା, ମାନେ ଗୋଟେ ଏମିତି ପଞ୍ଜୀକୃତ ପ୍ରମାଣପତ୍ର ଥିବ ସେଇଟା ସବୁବେଳେ ସେମାନେ ତାଙ୍କ ପାଖରେ ସେଇଟା ରଖିବା ଜରୁରୀ, ଏମିତି କେବେ ହବ ମାନେ ଶୋଇଲେ ତମେ ଯେଉଁଠି ପାଠରେ ଚାଲୁଥିବ ତମକୁ ପଚାରିବ ସେ କାର୍ଡ଼ଟା ଦେ ଆଙ୍ଗୁଳି ଛାପ ଆଇନ ଆଙ୍ଗୁଳି ଛାପ ପଞ୍ଜୀକୃତ ବୋଲେ ତମକୁ ଦେବାକୁ ପଡ଼ିବ, ନଦେଲେ ତମକୁ ବାଡ଼ା ହବ ଫାଇନ୍ ମାଗ ହବ ଏସବୁ କାର୍ଯ୍ୟ। ସେଇଟାକୁ ଗାନ୍ଧିଜୀ କେବେ ବିରୋଧ କରିଥିଲେ, ବିରୋଧ ମାନେ ଆନ୍ଦୋଳନ କରିଥିଲେ, କେବେ କରିଥିଲେ ନା 1906 ମସିହାରେ, ଆଉ କ'ଣ କହିଥିଲେ ନା ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର ଆଇନ, ଓକେ, କେବେ କରାଯାଇଥିଲେ ନା 1906 ମସିହାରେ। ନେକ୍ସଟ ଦେଖ, 1906 ମସିହା ସେପ୍ଟେମ୍ବର 11 ଜୋହାନ୍ସବର୍ଗ ଏମ୍ପିଆର୍ ଥିଏଟର ଗାନ୍ଧିଜୀ ହଜାର ହଜାର ଭାରତୀୟଙ୍କୁ ସମ୍ବୋଧନ କରିଥିଲେ, ଯେଉଁ 1906 ମସିହା ସେପ୍ଟେମ୍ବର 11 ଜୋହାନ୍ସବର୍ଗ ଏମ୍ପିଆର୍, ଏଇଟା ଦକ୍ଷିଣ ଆଫ୍ରିକାର ପିଲାମାନେ ନାଟାଲ ରହା ଏମ୍ପିଆର୍ ଥିଏଟରରେ, ମାନେ ଏମ୍ପିଆର୍ ଥିଏଟର ସେଠିର ଗୋଟେ ଜାଗାଟା ନାଁ ହେଉଛି ଏମ୍ପିଆର୍ ଥିଏଟର ଗାନ୍ଧିଜୀ, ଗାନ୍ଧିଜୀ ହେଲା ହଜାର ହଜାର ଭାରତୀୟଙ୍କୁ ସମ୍ବୋଧନ କରିଥିଲେ, ହଜାର ହଜାର ଭାରତୀୟଙ୍କ ପୁରା ମାନେ ହୋସ୍ ମାନେ ପୁରା ଜୋସ୍ କରିଥିଲେ। 1906 ମସିହା ସେପ୍ଟେମ୍ବର 11 ଜୋହାନ୍ସବର୍ଗର ଏମ୍ପିଆର୍ ଥିଏଟର ମାନେ ଥିଏଟର କିନ୍ତୁ ଗୋଟେ ଜାଗାଟି ଥାଉଛି, କିନ୍ତୁ ଏମ୍ପିଆର୍ ଥିଏଟର ଗୋଟେ ଜାଗାରେ ଗାନ୍ଧିଜୀ ହଜାର ହଜାର ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ନେକ୍ସଟ ଦେଖ, 1906 ଆଜି ଏତିକି ଥାଉ, ଓକେ, ନେକ୍ସଟ ଭିଡ଼ିଓରେ ଆଉ ଥରେ ଆଲୋଚନା କରିବା, ଆଜି ବି ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆଲୋଚନା ନା ନେକ୍ସଟ ଭିଡ଼ିଓ ଆଉ ଥରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଭୂମିକା ସେଇଠୁ ହିଁ ଆଲୋଚନା କରିବା, ପୁରା ପାଠଟିକୁ ନୋଟ୍ସ ଦେଖିବା ଏବଂ ଏନ୍ସିକୁ ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଓକେ, ଆଜି ବି ଏତିକି ଥାଉ, ଭିଡ଼ିଓ ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବେ ପିଲାମାନେ, ଭିଡ଼ିଓ ଯଦି ପିଲାମାନେ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବେ।
ଚ୍ୟାନେଲ୍ଟି ବୁଲି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ନେଇ ପିଲାମାନେ ହାଇବ୍ରିଡ୍ ଏଜୁକେସନ୍ ଓକେ ଚ୍ୟାନେଲ୍ଟି ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରିଦେବେ ଓକେ ଆଉ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇଯିବେ ଟେଲିଗ୍ରାମ୍ ସର୍ଚ୍ଚ କରିବେ ହାଇବ୍ରିଡ୍ ଏଜୁକେସନ୍ ସର୍ଚ୍ଚ କଲେ ଆସିବ ଦୁଇଟା ଗ୍ରୁପ୍ ଜଏନ୍ ହେଇଯିବେ ପିଲାମାନେ ଯାହାଦ୍ୱାରା ମ୍ୟାଥ୍ ଆଣ୍ଡ ସାଇନ୍ସରେ ଡାଉଟ୍ କ୍ଲିୟର୍ କରାଯିବ।